ଯେ କ'ଣ ସବୁ ପ୍ରକ୍ରିୟା ରହିଛି ପ୍ରାଚୀନ ଭାରତ ଇତିହାସରେ କଳିଙ୍ଗ ଯୁଦ୍ଧ ଏକ ପ୍ରଭାବଶାଳୀ ଯୁଦ୍ଧ ଭାବରେ ପରିଚିତ ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠିରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ବିରୁଦ୍ଧରେ ସଂଗଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତିଆରି କରିବା ପାଇଁ ଖ୍ରୀଷ୍ଟପୂର୍ବ କେତେରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଆଉ କାହାଙ୍କ ଦ୍ୱାରା ହୋଇଥିଲା ଏସବୁ ପ୍ରଶ୍ନ ଆମେ କରିପାରିବା

କଳିଙ୍ଗ ଯୁଦ୍ଧ ସତ ସମାପ୍ତ ହୋଇଥିଲା ଅର୍ଥାତ୍ ରାଜା ବିମ୍ବିସାର ଅଙ୍ଗ ଏକ ରାଜ୍ୟକୁ ପ୍ରଥମେ ଜୟ କରିବା ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ହର୍ଯ୍ୟଙ୍କ ବଂଶର ରାଜା ବିମ୍ବିସାର ଓ ଅଜାତ ଶତ୍ରୁ ମଗଧର ସାମ୍ରାଜ୍ୟବାଦ ନୀତିର ଆରମ୍ଭ କରିଥିଲେ ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହର୍ଯ୍ୟଙ୍କ ବଂଶର ରାଜା ବିମ୍ବିସାର ବିମ୍ବିସାର କେଉଁ ରାଜବଂଶ ରାଜା ଥିଲେ ଏହା ସହିତ ଅଜାତ ଶତ୍ରୁ ମଧ୍ୟ କେଉଁ ବଂଶର ରାଜା ଥିଲେ ପ୍ରଶ୍ନ ଯଦି ପଚାରାଯାଏ ତାର ଅର୍ଥାତ୍ ଅଜାତ ଶତ୍ରୁ ହର୍ଯ୍ୟକ ବଂଶ ରାଜା ଥିଲେ ବିମ୍ବିସାର ମଧ୍ୟ ହର୍ଜକ ବଂଶର ରାଜା ଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଅଜାତ ଶତ୍ରୁ ମଗଧର ସାମ୍ରାଜ୍ୟବାଦ ନୀତି ଆରମ୍ଭ କରିଥିଲେ ଏହାପରେ ନନ୍ଦବଂଶର ରାଜତ୍ୱ ପ୍ରତିଷ୍ଠା ହୋଇଥିଲା ଅର୍ଥାତ୍ ଆମେ ବୁଝିବାକୁ ପଡ଼ିବ ହରିଜଙ୍ଗ ବଂଶର ଯେଉଁ ଦୁଇ ଜଣ ବ୍ୟକ୍ତି ବିମ୍ବିସାର ଓ ଅଜାତ ଶତ୍ରୁ ଏମାନଙ୍କ ଦ୍ୱାରା ଯେଉଁ ସାମ୍ରାଜ୍ୟବାଦ ନୀତି ଆରମ୍ଭ ହୋଇଥିଲା ଏହା ପରେ ପରେ ନନ୍ଦବଂଶର ରାଜତ୍ୱ ପ୍ରତିଷ୍ଠା ହୋଇଥିଲା ନନ୍ଦବଂଶର ରାଜତ୍ୱ ପ୍ରତିଷ୍ଠା ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଦେଖିବା ହରିଜଙ୍ଗ ବଂଶ ସହିତ କି ଛମ୍ପର ରହିଛି ନନ୍ଦବଂଶର ଶେଷ ରାଜା ଥିଲେ ଧନନ୍ଦ କୋଶ୍ଚିନ୍ ଆମେ ପଚାରିପାରିବା ଲାଷ୍ଟ କିଙ୍ଗ ଅଫ୍ ନନ୍ଦ ଡାଇନେଷ୍ଟି ନିହାତି ଭାବରେ ଧନନ୍ଦ ଆସିପାରିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ଧ୍ୱଂସ କରି ମଗଧରେ ମୌର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ ଆଉ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ନନ୍ଦବଂଶକୁ ଧ୍ୱଂସ କରିବା ପଛରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ହାତ ରହିଛି ଏବଂ ଏହାପରେ ମୌର୍ଯ୍ୟବଂଶ ପ୍ରତିଷ୍ଠା କରିବାର ପ୍ରଭାବ ମଧ୍ୟ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ରହିଛି ଜଣେ ପରାକ୍ରମଶାଳୀ ରାଜା ଭାବରେ ସେ ଭାରତ ର ବହୁ ରାଜ୍ୟ ଜୟ କରିଥିଲେ ଅର୍ଥାତ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ଧ୍ୱଂସ କରିବା ପରେ ଜଣେ ପାୱାରଫୁଲ୍ କିଙ୍ଗ୍ ଭାବରେ ଭାରତର ବହୁ ରାଜ୍ୟ ସିଏ ଜୟ କରିଥିଲେ କିନ୍ତୁ କଳିଙ୍ଗକୁ ସେ ଜୟ କରିପାରିନଥିଲେ ଯାହା ଏକ ଅବଶୋଷ ବୋଲି ଆମେ କହିପାରିବା ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁ ସାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିନ୍ଦୁ ସାରଙ୍କ ବାପାଙ୍କ ନାମ କ'ଣ ଥିଲା ଚନ୍ଦ୍ରଗୁପ୍ତଙ୍କର ପୁତ୍ରଙ୍କ ନାମ କ'ଣ ଥିଲା ଏପରି ଆମେ କୋଶ୍ଚିନ୍ ଟ୍ରାକିଂ କରିପାରିବା ଯାହାକି ଉତ୍ତର ଏବଂ ପ୍ରଶ୍ନ ସହିତ କନେକ୍ଟ କରିବା ଅଧିକ ଦିନ ପର୍ଯ୍ୟନ୍ତ ଏପରି ମେମୋରୀକୁ ଆମେ ଷ୍ଟୋରେଜ ବି କରିପାରିବା ଓ ଏହାପରେ ବା ତତ୍ପରେ ପରେ ଅଶୋକ ମଗଧ ସିଂହାସନ ଆରଣ କରିଥିଲେ ଅର୍ଥାତ୍ ଚନ୍ଦ୍ରଗୁପ୍ତଙ୍କର ପୁତ୍ର ବିନ୍ଦୁସାର ବିନ୍ଦୁସାରଙ୍କ ପରେ ପରେ ଅଶୋକ ମଗଧ ସିଂହାସନ ଆରଣ କରିଥିଲେ ଅର୍ଥାତ୍ ଚନ୍ଦ୍ରଗୁପ୍ତ ବିନ୍ଦୁସାର ଏବଂ ଅଶୋକ ଏହି ତିନି ବ୍ୟକ୍ତିଙ୍କ ବିଷୟରେ ସମ୍ପର୍କ ଯୋଡ଼ିବାକୁ ପଡ଼ିବ ବୌଦ୍ଧ ଗ୍ରନ୍ଥ ଦ୍ୱୀପବଂଶ ଅନୁସାରେ ଅଶୋକ ତାଙ୍କର ନାଇଣ୍ଟି ନାଇନ୍ ଜଣ ଭାଇଙ୍କୁ ହତ୍ୟା କରି ଖ୍ରୀଷ୍ଟ ପୂର୍ବ ଦୁଇଶହ ତେସ୍ତରିରେ ମଗଧ ସିଂହାସନ ଆରଣ କରିଥିଲେ ଅର୍ଥାତ୍ ଦୁଇଶହ ତେସ୍ତରିରେ ମଗଧ ସିଂହାସନ ଆରଣ କରିବା ଅଶୋକଙ୍କ ଭୂମିକା ରହିଛି କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ମିଳୁଛି ତାହା ହେଉଛି ବୌଦ୍ଧ ଗ୍ରନ୍ଥ ଦ୍ୱୀପବଂଶ ଅନୁସାରେ भाई को हत्या गरेर कथा सथित अहिले यहाँ सर्ट क्वेसन आसबार सम्भावना रहेछ यहाँ आमे गुरुत्व यही नृशंसताप से चण्डाशोक नामले परिचित ले अर्थात अशोक चण्डाशोक नाम परिचित कारण रहेतु नाइन्टिन नाइन ब्रदरको से कलिङ गरि मिदिले सिंहासन बसेको भ्रतृ बदपर अभिषेक उत्सव चार वर्ष परे अर्थात् खिष्टपूर्व ଦୁଇଶହ ଅଣସ୍ତରିରେ ହୋଇଥିଲା ଟୁ ହଣ୍ଡ୍ରେଡ଼ ସିକ୍ସଟି ନାଇନରେ ଅଶୋକ ତାଙ୍କର ଅଭିଷେକ କରିଥିଲେ ଚାରି ବର୍ଷ ପ୍ରଶ୍ନ ଶିବଚା କେତେ ବର୍ଷ ଅନ୍ତରରେ ଅଭିଷେକ ଉତ୍ସବ ପାଳନ କରାଯାଇଥିଲା ଅର୍ଥାତ୍ ଚାରି ବର୍ଷ କାରଣ କ'ଣ ସଟକୋଚିନ ବି ଆସିବ ଯେହେତୁ ଭ୍ରାତୃ ବିବାଦ ରାଗିଯାଇଥିଲା ସେଥିପାଇଁ ତାଙ୍କର ଉତ୍ସବ ଅଭିଷେକ ଉତ୍ସବକୁ ଫୋର୍ ଇୟର୍ସକୁ ଏକ୍ସଟେନସନ୍ କରାଯାଇଥିଲା କଳିଙ୍ଗ ଯୁଦ୍ଧ ତାଙ୍କର ଅଭିଷେକର ପଞ୍ଚମ ବର୍ଷ ଅର୍ଥାତ୍ ଅଶୋକଙ୍କ ଯେଉଁ ଅଭିଷେକ କରାଗଲା କଳିଙ୍ଗ ଯୁଦ୍ଧର ଅଷ୍ଟମ ବର୍ଷର ବର୍ଷରେ ତାର ଅର୍ଥ ବୁଝିବାକୁ ପଡ଼ିବ ଖ୍ରୀଷ୍ଟ ପୂର୍ବ ଦୁଇଶହ ଏକଷଠିରେ ସଂଗଠିତ ହୋଇଥିଲା ତେଣୁ କନଫର୍ମେସନ୍ ଜଣାପଡ଼ୁଛି ଦୁଇଶହ ଏକଷଠି ଯେଉଁ କଳିଙ୍ଗ ଯୁଦ୍ଧର ଇତିହାସକୁ ଅଧିକ ସୂଚନା ଦେଉଛି ତେଣୁ ବର୍ତ୍ତମାନର ପାରାଗ୍ରାଫରେ ବୁଝିଲେ ଆମେ କଳିଙ୍ଗ ଯୁଦ୍ଧର ଯେଉଁ ଜିଷ୍ଟ ରହିଛି ଯେଉଁ ସାରାଂଶ ରହିଛି ଏଇ ପାରାଗ୍ରାଫ୍ ଆମକୁ নিয়তি ভাবে পঠন পায় সাহায্য করিব মোটামুটি ভাবে আমি এই প্যারাগ্রাফৰ অতি কমৰে 15 টা শৰ্ট কোয়েশ্চন ফৰমেচন কৰি পৰিবা সেই কোয়েশ্চনক আমি বিভিন্ন টাইপৰে প্ৰেজেন্ট কৰিবা যাৰ কি লং টৰ্ম মেমৰীক হেল্প কৰি পৰিব তেনো এפרי अनेक প্যারাগ্রাফ আৰু ইতিহাস পঠনৰ প্ৰক্ৰিয়া প্ৰশ্ন তৈৰি কৰিবৰ সূত্র আৰু সেই সূত্র অনুসৰি পৰীক্ষাৰ কি পৰী অধিক নম্বৰ আনিবৰ মধ্য প্ৰক্ৰিয়াক আমি আপোনাক পৰা প্ৰেজেণ্টেচন কৰোছো তেনো निवेदन रोचे एपर अनेक अडियो कोर्स को देखापी आज ही आम चेल लगन करूँ थैंक्स फर वाचिंग दिस प्रोग्राम बाय एसके एजुकेशन ट्रैक